ପୋଲ ତଳକୁ ଗଡ଼ିଲା ପିଆଜ, ଗୋଟାଇ ନେଇଗଲେ ଲୋକେ। ଦୁର୍ଘଟଣା ଘଟୁ କି ଲୋକଙ୍କ ଜୀବନ ଯାଉ, ସେଥିରେ ଲୋକଙ୍କ ନିର୍ଦ୍ଦେଶ ନାହିଁ। ସମସ୍ତେ ପିଆଜ ଗୋଟାଇବାରେ ବ୍ୟସ୍ତ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା NH49 ଦ୍ୱାରଶୁଣୀ ଘାଟିର। ଓସିପୁର ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା ପିଆଜ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଛି। ଦୁର୍ଘଟଣା ସମୟ ପରେ ଗାଡ଼ିରେ ଥିବା ପିଆଜ ବସ୍ତାଗୁଡ଼ିକ ଏଣେତେଣେ ପଡ଼ିଯାଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକ ଭିଡ଼ ଜମାଇଥିଲେ। କିଏ ବସ୍ତାକୁ ଟାଣି ଟାଣି ନେଇଗଲା ତ କିଏ ସାଇକେଲରେ ବସ୍ତା ଉଠାଇ ନେଉଥିବା ଦେଖାଯାଇଥିଲା। ଏତେ ଗୁଡ଼ାଏ ପିଆଜ ପୋଲ ତଳେ ପଡ଼ିଥିବା ଦେଖି ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ପିଆଜ ବୋଝେଇ ଏହି ଟ୍ରକ୍ଟି ନାସିକରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତର ଆହତ ହେଲ୍ପରକୁ ଚିକିତ୍ସା ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ତଦନ୍ତ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଆଲୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।